ନମସ୍କାର ଭକ୍ତବୃନ୍ଦ। ଆଜିର ଏହି ଜୀବନ ଚର୍ଚ୍ଚାରେ ଆମେ ନାମ ଜପର ସମ୍ପୂର୍ଣ୍ଣ ମହିମା, ତାହାର ଲାଭ, ପ୍ରକ୍ରିୟା, ଉଦାହରଣ ଓ ଆଚରଣ ସମୟ ବିଷୟରେ ଗଭୀର ଭାବରେ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ଜାଣିବା ନାମ ଜପ ମାନେ କ'ଣ? ନାମ ଜପ ମାନେ ହେଉଛି ଭଗବାନଙ୍କ ପବିତ୍ର ନାମକୁ ଭକ୍ତି ଭାବରେ ପୁନଃ ପୁନଃ ଉଚ୍ଚାରଣ କରିବା କିମ୍ବା ମନେ ସ୍ମରଣ କରିବା। ଏହା କେବଳ ଶବ୍ଦ ନୁହେଁ, ଏହା ଏକ ଆତ୍ମିକ ସାଧନା। ଯେପରି ଶରୀରକୁ ପବିତ୍ର ରଖିବା ପାଇଁ ଜଳ ଆବଶ୍ୟକ, ସେପରି ଆତ୍ମାକୁ ଶୁଦ୍ଧ କରିବା ପାଇଁ ଦିବ୍ୟ ସ୍ମରଣ ଆବଶ୍ୟକ। ଆମେ ଦିନଭରି ଅନେକ କଥା ଭାବୁ, କହୁ, ଶୁଣୁ। ଯଦି ସେହି ଚିନ୍ତା ଓ ଶବ୍ଦମାଳା ଦିବ୍ୟ ଦିଗକୁ ଘୁଞ୍ଚିଯାଏ, ତେବେ ଜୀବନ ଧୀରେ ଧୀରେ ପବିତ୍ର ହେବାକୁ ଲାଗେ। ଶାସ୍ତ୍ରମାନେ ନାମ ଜପକୁ ଅତ୍ୟନ୍ତ ଶ୍ରେଷ୍ଠ ସାଧନା ବୋଲି କହିଛନ୍ତି। ଭଗବଦ୍ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି ଯେ ଯିଏ ନିରନ୍ତର ମୋତେ ସ୍ମରଣ କରେ, ସେ ମୋ ପାଖରେ ପ୍ରିୟ। ଏହାର ଅର୍ଥ ହେଉଛି ଭଗବାନଙ୍କ ନାମ ଓ ତାଙ୍କ ସ୍ୱରୂପ ଅଲଗା ନୁହେଁ। ଯେଉଁଠାରେ ନାମ ଅଛି, ସେଠାରେ ଦିବ୍ୟ ଉପସ୍ଥିତି ଅଛି। ଶ୍ରୀମଦ୍ ଭାଗବତମ ମଧ୍ୟ କଳିଯୁଗରେ ଦିବ୍ୟ ନାମକୁ ସର୍ବୋତ୍ତମ ଆଶ୍ରୟ ବୋଲି ବର୍ଣ୍ଣନା କରିଛି। ନାମ ଜପ କଲେ କ'ଣ ମିଳେ? ପ୍ରଥମେ ମିଳେ ମନର ଶାନ୍ତି। ଆଜିର ସମୟରେ ଲୋକମାନେ ଚାପ, ଚିନ୍ତା ଓ ଭୟରେ ଆକ୍ରାନ୍ତ। ଯେତେବେଳେ ଜଣେ ବ୍ୟକ୍ତି ନିୟମିତ ଭାବରେ ଦିବ୍ୟ ନାମ ଉଚ୍ଚାରଣ କରେ, ତାଙ୍କର ମନ ଧୀରେ ଧୀରେ ସ୍ଥିର ହୁଏ। ଚିନ୍ତାର ତରଙ୍ଗ ଶାନ୍ତ ହୋଇଯାଏ। ଅନ୍ତର୍ମନରେ ଏକ ମୃଦୁ ଆନନ୍ଦ ଜନ୍ମ ନିଏ। ଦ୍ୱିତୀୟତଃ ମିଳେ ସାହସ। ଜୀବନରେ ସମସ୍ୟା ଆସିବା ସ୍ୱାଭାବିକ, କିନ୍ତୁ ଯିଏ ଦିବ୍ୟ ସ୍ମରଣରେ ରହେ, ସେ ଭିତରୁ ଶକ୍ତି ପାଏ। ଭୟ କମେ, ନିଷ୍ପତ୍ତି ନେବାର କ୍ଷମତା ବଢ଼େ। ତୃତୀୟତଃ ମିଳେ ଆତ୍ମିକ ଜାଗୃତି। ଆମେ କେବଳ ଶରୀର ନୁହେଁ, ଆମେ ଚେତନାମୟ ସତ୍ତା। ଦିବ୍ୟ ନାମ ଆମକୁ ଏହି ସତ୍ୟକୁ ସ୍ମରଣ କରାଏ। ନିୟମିତ ଜପ ମାଧ୍ୟମରେ ଅହଙ୍କାର କମେ, ସତ୍ ଚିନ୍ତା ବଢ଼େ, ଦୟାର ଭାବନା ଜନ୍ମ ନିଏ। ନାମ ଜପ କେମିତି କରାଯାଏ? ପ୍ରଥମେ ଶୁଦ୍ଧ ସ୍ଥାନ ବାଛନ୍ତୁ। ପ୍ରଭାତ ସମୟ ସର୍ବୋତ୍ତମ, କାରଣ ସେତେବେଳେ ପରିବେଶ ଶାନ୍ତ ଓ ଚିତ୍ତ ସ୍ୱଚ୍ଛ ଥାଏ। ଆପଣ ଏକ ମାଳା ବ୍ୟବହାର କରିପାରିବେ, ଯାହାରେ 108 ମଣିକା ଥାଏ। ପ୍ରତ୍ୟେକ ମଣିକା ଉପରେ ଏକଥର ଦିବ୍ୟ ନାମ ଉଚ୍ଚାରଣ କରନ୍ତୁ। ମନ ଭ୍ରମିତ ହେଲେ ଭୟ ପାଇବେନି। ପୁନଃ ନାମ ଉପରେ ଧ୍ୟାନ ନେଇ ଆସନ୍ତୁ। ଧୀରେ ଧୀରେ ଏକାଗ୍ରତା ବଢ଼ିବ। କେତେ ସମୟ ନାମ ଜପ କରିବା ଉଚିତ? ଏହା ପାଇଁ କୌଣସି କଠୋର ନିୟମ ନାହିଁ। ଆରମ୍ଭରେ 10 ମିନିଟ୍ ଯଥେଷ୍ଟ। ପରେ 20 କିମ୍ବା 30 ମିନିଟ୍ କରିପାରିବେ। କେହି କେହି ପ୍ରତିଦିନ ଏକ ଘଣ୍ଟା ମଧ୍ୟ କରନ୍ତି। ମୁଖ୍ୟ କଥା ହେଉଛି ନିୟମିତତା। ଦିନକୁ ଥୋଡ଼ା ସମୟ ହେଲେ ମଧ୍ୟ ନିରନ୍ତରତା ରଖିବା ଆବଶ୍ୟକ। କିଏ ନାମ ଜପ କରି ଉଦ୍ଧାର ହୋଇଛନ୍ତି? ଇତିହାସରେ ଅନେକ ମହାପୁରୁଷ ଦିବ୍ୟ ନାମର ଆଶ୍ରୟ ନେଇ ଉଦ୍ଧାର ପାଇଛନ୍ତି। ଭକ୍ତ ପ୍ରହ୍ଲାଦ ଶିଶୁ ବୟସରୁ ଦିବ୍ୟ ସ୍ମରଣ କରି ଅସୁରୀ ପରିସ୍ଥିତିରେ ମଧ୍ୟ ଦୃଢ଼ ରହିଥିଲେ। ଅଜାମିଳ ନାମ ଉଚ୍ଚାରଣରେ ମୁକ୍ତି ପାଇଥିବା ଉଦାହରଣ ପୁରାଣରେ ମିଳେ। ଏହି କଥାମାନେ ଆମକୁ ଦେଖାଏ ଯେ ଦିବ୍ୟ ନାମର ଶକ୍ତି ଅସୀମ। ନାମ ଜପ କେବଳ ବ୍ୟକ୍ତିଗତ ଲାଭ ପାଇଁ ନୁହେଁ, ସମାଜ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପରିବାରର ସମସ୍ତେ ଏକତ୍ର ହୋଇ ଭଜନ କରନ୍ତି, ସେଠାରେ ସମ୍ମାନ ବଢ଼େ, ଦ୍ୱେଷ କମେ। ଗ୍ରାମ କିମ୍ବା ସମାଜରେ ସାମୂହିକ କୀର୍ତ୍ତନ ଏକତା ସୃଷ୍ଟି କରେ। ଅନେକେ ପଚାରନ୍ତି, ମନ ନ ଲାଗିଲେ କ'ଣ କରିବା? ଉତ୍ତର ହେଉଛି ଧୈର୍ଯ୍ୟ ରଖିବା। ଆରମ୍ଭରେ ମନ ଚଞ୍ଚଳ ହେବା ସ୍ୱାଭାବିକ, କିନ୍ତୁ ନିୟମିତ ଅଭ୍ୟାସରେ ମନ ନିୟନ୍ତ୍ରିତ ହୁଏ। ଯେପରି ଅଭ୍ୟାସରେ ଶରୀର ଶକ୍ତିଶାଳୀ ହୁଏ, ସେପରି ଜପରେ ମନ ଶୁଦ୍ଧ ହୁଏ। ନାମ ଜପ ଶବ୍ଦର ପୁନରାବୃତ୍ତି ମାତ୍ର ନୁହେଁ, ଏହା ଭାବର ସାଧନା। ଯେତେବେଳେ ହୃଦୟରେ ଶ୍ରଦ୍ଧା ଓ ପ୍ରେମ ଥାଏ, ସେତେବେଳେ ଫଳ ଶୀଘ୍ର ମିଳେ। ଯଦି କେହି ଦୁଃଖରେ ନାମ ଜପ କରେ, ସେ ଆଶ୍ରୟ ଲାଭ କରେ। ଯଦି କେହି ଆନନ୍ଦରେ ଉଚ୍ଚାରଣ କରେ, ସେ ଆନନ୍ଦ ଅଧିକ ଗଭୀର ହୁଏ। ଶେଷରେ କହିବାକୁ ଚାହେଁ, ନାମ ଜପ ହେଉଛି ଏକ ସରଳ, ସୁଲଭ ଓ ଶକ୍ତିଶାଳୀ ପଥ। ଧନ, ପଦବୀ କିମ୍ବା ବୟସ ଆବଶ୍ୟକ ନୁହେଁ। ଯେ ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଥିଲେ ଓଡ଼ିଆ ମୋ ଭାଷା ଚ୍ୟାନେଲ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଏକ ଲାଇକ୍ କରନ୍ତୁ ଓ ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ। ଏହିପରି ଭକ୍ତିମୟ, ପ୍ରେରଣାଦାୟକ ଓ ଓଡ଼ିଆ ସଂସ୍କୃତି ସମ୍ପର୍କିତ ଭିଡିଓ ପାଇଁ ଆମ ଚ୍ୟାନେଲ ଓଡ଼ିଆ ମୋ ଭାଷାକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯାହାଦ୍ୱାରା ଆଗାମୀ ସମସ୍ତ ଭିଡିଓର ସୂଚନା ସବୁଠାରୁ ପ୍ରଥମେ ପାଇପାରିବେ। ଆପଣଙ୍କର ଭଲପାଇବା ଓ ସମର୍ଥନ ଆମର ଶକ୍ତି। ଜୟ ଜଗନ୍ନାଥ। ଧନ୍ୟବାଦ।